ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶି ଚକ୍ରରେ ଥିବା 12ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଏହା ପୂର୍ବରୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ମାର୍ଚ୍ଚ 6 ତାରିଖ, ଶନିବାର, 2021 ମସିହା, ଫାଲ୍ଗୁନ ମାସ, ଶୁକ୍ଳ ପକ୍ଷ, କୁମ୍ଭ 6 ଦିନ, ଅଷ୍ଟମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ଚନ୍ଦ୍ର ନିଶାନ୍ତ, 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 6 ଘଟିକା 3 ମିନିଟ୍ରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5 ଘଟିକା 52 ମିନିଟ୍ରେ ସୂର୍ଯ୍ୟାସ୍ତ ସମୟ ରହିବ। ଆଜି ମିଥୁନ ରାଶିର ଘାତ 12 ଓ ତୁଳା ରାଶିର ଘାତ ଚନ୍ଦ୍ର। ଆଜିର ଦିନରେ ପାଣି କଖାରୁ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 8 ଘଟିକା 18 ମିନିଟ୍ରୁ ଦିବା 9 ଘଟିକା 15 ମିନିଟ୍ ମଧ୍ୟ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ। ଦେଖିବେ, ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶି ଚକ୍ରରେ ଥିବା 12ଗୋଟି ରାଶିର ଭାଗ୍ୟ ଆଜି କଣ ଦର୍ଶାଉଛି। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ପାରିବାରିକ ପରିସ୍ଥିତି ନିଶ୍ଚିନ୍ତ ଭାବରେ ଭଲ ରହିବ। ପରୋକ୍ଷ ଶତ୍ରୁତା ସାମୟିକ ବାଧା ମଧ୍ୟ ସୃଷ୍ଟି କରିପାରେ। ପରିବହନ ତଥା ବାଣିଜ୍ୟ ବ୍ୟବସାୟରୁ ମଧ୍ୟ ଆଜି ସନ୍ତୋଷଜନକ ସୁଫଳ ପ୍ରାପ୍ତି ହେବ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ତଥା ଚଳଚ୍ଚିତ୍ର ପ୍ରଭୃତିରୁ ଶୁକ୍ରଙ୍କର ସ୍ୱପ୍ରଭୃତି ପ୍ରଭାବରୁ ଉନ୍ନତି ଦେଖିବାକୁ ମିଳିବ। ଈର୍ଷାନ୍ୱିତ ନିଜ ଲୋକମାନେ ଆଜି ଆପଣଙ୍କ ଉପରେ ଦାଉ ସାଜି ପାରନ୍ତି। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଅନୁଭବ କରିବେ। କୌଣସି ସୁଖ ସମାଚାର ମଧ୍ୟ ଶୁଣିବାକୁ ମିଳିପାରେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଦେଖାଦେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କର୍ମଚାରୀମାନଙ୍କୁ ଭରସା କଲେ କୌଣସି ପ୍ରକାରର ଅସୁବିଧା ଆଜି ହେବ ନାହିଁ। ନୂଆ ଜ୍ଞାନର ମଧ୍ୟ ବୃଦ୍ଧି ଘଟିବ। ପ୍ରଚୁର ଧନଲାଭ ମଧ୍ୟ ଘଟିଯିବ। ବାଦ ବିବାଦର ପରୀକ୍ଷା, ପ୍ରତିଯୋଗିତା ଓ ମାଲିମକଦ୍ଦମାର ଅବସାଦ ଘଟିବ। ଯୋଜନା ମୁତାବକ ଆଜି କାର୍ଯ୍ୟ କଲେ କୌଣସି ପ୍ରକାରର ଆପଣଙ୍କର ଅସୁବିଧା ହେବ ନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନ କରି ପାଠପଢ଼ାରେ ମନୋଯୋଗ ଦେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ଏବଂ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କୁ ସାହାଯ୍ୟ ସହଯୋଗ କରି ଆଜି ଆତ୍ମସନ୍ତୋଷ ଲାଭ କରିବେ। ବନ୍ଧୁଙ୍କର ଯୁକ୍ତିକୁ ଗ୍ରହଣ କରିବାକୁ ଆଜି ବାଧ୍ୟ ହେବେ, ଯାହାକି ଆପଣଙ୍କ ସକାଶେ ହିତକର ସାବ୍ୟସ୍ତ ହୋଇଯିବ। କୃତିକା ନକ୍ଷତ୍ରରେ ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଆଜି ଟଣାଉଟରା ଦେଖାଦେଇପାରେ। ଅଟକି ରହିଥିବା ନିର୍ମାଣାଧୀନ କାର୍ଯ୍ୟ ମଧ୍ୟ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ଉଚ୍ଚ ପଦସ୍ଥ କର୍ମକର୍ତ୍ତାମାନଙ୍କର କର୍ମ ଉପରେ ଆଜି ଆପଣଙ୍କର ନଜର ପଡ଼ିପାରେ। ଅଫିସରେ ପଡ଼ିଥିବା କାର୍ଯ୍ୟରେ ମଧ୍ୟ ଶୁଭ ସୂଚନା ଶୁଣିବାକୁ ମିଳିପାରେ। ରାଜନୀତିରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ ଏବଂ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଭ୍ରମଣ, ପ୍ରଶାସନ, ପ୍ରକାଶନ, ସଂଗଠନ, ଅନୁସନ୍ଧାନମୂଳକ କାର୍ଯ୍ୟରେ ମଧ୍ୟ ଆପଣ ଲାଭ ପ୍ରାପ୍ତି ହେବେ। ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ବିବାହ କରିବାର ସୁଯୋଗ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିଯିବ। ପ୍ରେମିକ ପ୍ରେମିକାଙ୍କର ପ୍ରେମ ସମ୍ପର୍କରେ ଅଧିକ ଘନିଷ୍ଠତା ମଧ୍ୟ ଦେଖାଦେବ। ଭୂମି, ଭବନ, ବାହନ ମଧ୍ୟ ଆଜିର ଦିନରେ କ୍ରୟ କରିବେ। କିନ୍ତୁ ଭୂମି କ୍ରୟ କରିବା ବେଳେ ଆବଶ୍ୟକ କାଗଜପତ୍ରକୁ ଭଲ ଭାବରେ ଦେଖି ବୁଝି ବିଚାରି ରଖିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ଏବଂ ଶୁଭ ହୋଇଯିବ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆର୍ଥିକ ଦିଗରୁ ଆଜି ଆପଣ ଉପକୃତ ହେବେ ଏବଂ ବକେୟା ମଧ୍ୟ ଆଜି ପାଇପାରନ୍ତି। କର୍ମକ୍ଷେତ୍ରରେ ନୂତନ କର୍ମସଂସ୍ଥାନ ପାଇଁ ମଧ୍ୟ ଆଜି ଆପଣଙ୍କର ମନ ବଳିଯିବ। ଅନ୍ୟମନସ୍କତାର ସଂଯୋଗ ନେଇ ବନ୍ଧୁମାନେ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ପୁନର୍ବସୁ ନକ୍ଷତ୍ରରେ ବ୍ୟବସାୟ, ପରିବହନ ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତି ହେବ। ସାମାଜିକ କାର୍ଯ୍ୟରେ ସଫଳତା ଏବଂ ମାନସମ୍ମାନ ମଧ୍ୟ ବୃଦ୍ଧି ପାଇବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆଜି ଆପଣ ସଫଳ ହେବେ। କଳା, ଶିକ୍ଷା ଏବଂ ଧର୍ମ ସାହିତ୍ୟ ପ୍ରତି ମଧ୍ୟ ଆଜି ଆପଣଙ୍କର ରୁଚି ବୃଦ୍ଧି ପାଇବ। ବନ୍ଧୁଙ୍କ ସହଜରେ କେତେକ ସମସ୍ୟାର ମଧ୍ୟ ଆଜି ସମାଧାନ ହୋଇଯିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ପ୍ରତିଯୋଗିତା, ମାଲି ମକଦ୍ଦମା ଏବଂ ସାକ୍ଷାତକାରରେ ମଧ୍ୟ ଆଜି ଆପଣ ସଫଳ ହେବେ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତ ମାପି ଚାଖଣ୍ଡେ ଚାଲିବା ଆପଣଙ୍କ ପାଇଁ ଆବଶ୍ୟକ ସାବ୍ୟସ୍ତ ହେବ। କାର୍ଯ୍ୟରେ ବାଧା ଆସିଲେ ମଧ୍ୟ କାର୍ଯ୍ୟ ପୂର୍ଣ୍ଣ ଆଜି ହୋଇଯିବ। ସ୍ୱାସ୍ଥ୍ୟରେ ଅବନତି ହେତୁ ମନ ବିଚଳିତ ହେବ ଏବଂ ଚିନ୍ତାଗ୍ରସ୍ତ ମଧ୍ୟ ଆଜି ଆପଣ ସାବ୍ୟସ୍ତ ହେବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିଙ୍କର ପାଇଁ ଆଜିର ଦିନ କିପରି ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଭଲ ରହିବା ସାଙ୍ଗକୁ କଳ୍ପନା ବିଳାସୀ ମଧ୍ୟ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଦୀର୍ଘଦିନର ଆଶା ଫଳବତୀ ହେବ। ଘରେ ନଥିବା ସମୟରେ କୌଣସି ଶୁଭ ଖବର ପାଇ ମଧ୍ୟ ବିସ୍ମୟ ପ୍ରକାଶ କରିପାରନ୍ତି। ପୁଷ୍ୟ ନକ୍ଷତ୍ରରେ ସହକର୍ମୀମାନଙ୍କର ଉପଦେଶ ଶୁଣି ମନରେ ବିରକ୍ତି ଭାବ ମଧ୍ୟ ଅନୁଭବ କରିବେ। ଜାଗା, ଜମି, ଗୃହ ଉପକରଣ ମଧ୍ୟ ଆଜି କ୍ରୟ କରିବେ। ନୂତନ କର୍ମପ୍ରାପ୍ତିର ମଧ୍ୟ ସୁଯୋଗ ପ୍ରାପ୍ତି ହୋଇଯିବ। ପ୍ରମୋସନର ସୁଯୋଗ ପାଇଁ ମଧ୍ୟ ଖୁସି ହୋଇଯିବେ। କାର୍ଯ୍ୟକ୍ଷେତ୍ରରେ ସୁଖ ସମ୍ପତ୍ତିର ବୃଦ୍ଧି ପାଇବ। ଉଚ୍ଚ ସମ୍ଭାବନାର ଆଶା ଆକାଂକ୍ଷାକୁ ଲାଭ କରି ମାନସିକ ଶାନ୍ତି ମଧ୍ୟ ଆଜି ପାଇପାରିବେ। ଯାତ୍ରାରେ ଭୋଗ ବିଳାସ ଏବଂ ଆନନ୍ଦମୟରେ ଦିନଟି ଆଜି ଆପଣଙ୍କର କଟିଯିବ। ଧୈର୍ଯ୍ୟ ଓ ସହନଶୀଳତା ଯୋଗୁଁ ଧୈର୍ଯ୍ୟ ପ୍ରାପ୍ତି ହେବ। ସାମାଜିକ ପତିଆରା ଅବନ୍ନତ ରହିବ। ଆୟ ଉପାର୍ଜନ ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କର ବୃଦ୍ଧି ପାଇବ। ସମସ୍ତ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟର ଅଚାନକ ଧନ ପ୍ରାପ୍ତି ହେବ। ରାଜନୀତିରେ ସୁଖ ସମ୍ବାଦ ପାଇ ଦୂରଯାତ୍ରାରେ ମଧ୍ୟ ସଫଳ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍ମକ୍ଷେତ୍ରରେ ଧୀର ପାଣି ପଥର କାଟିବା ନୀତିରେ କାର୍ଯ୍ୟ କରି ଆଜି ଅଭିଳାଷିତ ଜିନିଷକୁ ମଧ୍ୟ ହାସଲ କରିବେ। ସାମାଜିକ ସ୍ତରରେ ମଧ୍ୟ ସମ୍ମାନ ଲାଭ କରିବାର ଯୋଗ ରହିଅଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ହୋଇଥିବାରୁ ସଭା ସମିତିରେ ମଧ୍ୟ ଅପ୍ରିୟ ସତ କଥା କହି ଆଜି ବିରୋଧୀ ହୋଇପାରନ୍ତି। ବନ୍ଧୁମାନେ ମଧ୍ୟ ଆବଶ୍ୟକ ସହଯୋଗ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦୂର ଯାତ୍ରାରେ ମଧ୍ୟ ସଫଳ ହେବେ। ଆବଶ୍ୟକ ଅର୍ଥାତ୍ ସୁଚାରୁ ରୂପେ ଆପଣଙ୍କର କାର୍ଯ୍ୟ ସମ୍ପାଦନ ହେବ। ବ୍ୟବସାୟରେ ପ୍ରସାର ପ୍ରଚାରରେ ଆଶାତୀତ ଲାଭ ପ୍ରାପ୍ତି ହେବ। ରାଜନୀତିକ କ୍ଷେତ୍ରରେ ମଧ୍ୟ ପୁରୁଣା ସମସ୍ୟାର ସମାଧାନ କରି ଆଜି ବିଜୟୀ ହୋଇଯିବେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି କଥିତ ରହିବ। ଜାଗା, ଜମି, ଗୃହ ଉପକରଣ ମଧ୍ୟ ଆଜି କ୍ରୟ କରିପାରନ୍ତି। ବନ୍ଧୁ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତି ଏବଂ ଧନ ସମ୍ପଦ, ବସ୍ତ୍ରଭୂଷଣ ଆଜି ଆପଣଙ୍କର ଲାଭ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବା ସହ ଦୂର ଯାତ୍ରାର ମଧ୍ୟ ସୁଯୋଗ ପ୍ରାପ୍ତି ହୋଇଯିବ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ସାବ୍ୟସ୍ତ ହୋଇଯିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳର ମାଟିକୁ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଲକ୍ଷ୍ୟ ହାସଲ କରିବା ପରିପ୍ରେକ୍ଷୀରେ ମିଠା କଥା କହି ବନ୍ଧୁମାନଙ୍କୁ ଆଜି ଆପଣ ଆପଣାର କରିବେ। ଅନ୍ୟମାନଙ୍କର ମତକୁ ଅଗ୍ରାଧିକାର ଦେଇ କାର୍ଯ୍ୟ କଲେ ଅପେକ୍ଷାକୃତ ସଫଳତା ମଧ୍ୟ ପ୍ରାପ୍ତି ହେବ। ପୁରାତନ ରୋଗ, ଋଣ ଏବଂ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତତା ରହିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ପରିବାରରେ ମନମାଳିନ୍ୟ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦୂରେଇ ଯିବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀ ଏବଂ ସହକର୍ମୀମାନେ ମଧ୍ୟ କର୍ମକ୍ଷେତ୍ରରେ ସହଯୋଗ କରିବେ। ଆଶା କରୁଥିବା ଖବର ପାଇ ଆଜି ଆପଣ ଖୁସି ହୋଇଯିବେ। ବୁଦ୍ଧିମତ୍ତା କାରଣରୁ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଲାଭ ହେବ। ଦାମ୍ପତ୍ୟ ଜୀବନ ଆନନ୍ଦଦାୟକ ସାବ୍ୟସ୍ତ ହେବ। ରାଜନୀତିକ କ୍ଷେତ୍ରରେ ବିପଦ ସଂକୁଳ ଆଜି ଆପଣଙ୍କ ପାଇଁ ଟଳିଯିବ। ଆକସ୍ମିକ ଅର୍ଥ ଲାଭ, ସୁନାମ ପ୍ରାପ୍ତି, ସମ୍ମାନ ଲାଭ, ବାସସ୍ଥାନ ବା ଯାନବାହନର ନବୀକରଣ ମଧ୍ୟ ଆଜି କରିପାରନ୍ତି। ଧର୍ମକର୍ମ କ୍ଷେତ୍ର ପ୍ରତି ମଧ୍ୟ ଆଜି ଆପଣ ମନ ବଳାଇବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଖୁସି ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନ୍ୟ ଦ୍ୱାରା ଆଜି ଆପଣ ପ୍ରଭାବିତ ହୋଇ ଭୁଲ ମାର୍ଗର ଅନୁସନ୍ଧାନ କଲେ ଅସୁବିଧାର ସାମ୍ନା କରିବେ। କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମାଜିକ ଭାବରେ ବିବ୍ରତ ହୋଇପାରନ୍ତି। ସାମରିକ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ, ଯାହାକି ଆପଣଙ୍କ କାର୍ଯ୍ୟକୁ ଆସିବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ସନ୍ତୋଷ ମଧ୍ୟ ଦେଖାଦେବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ସମ୍ପର୍କୀୟ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ବି ପ୍ରାପ୍ତି ହେବ। ଆର୍ଥିକ ଦିଗରୁ ଲାଭ ନହେଲେ ମଧ୍ୟ ବ୍ୟୟ କମ୍ ହେବ। ପୁରୁଣା ନିବେଶ ମଧ୍ୟ ଆଜି ଆପଣଙ୍କୁ ଲାଭ ଦେବ। ଦାମ୍ପତ୍ୟ ସୁଖରେ ବି ମଧୁରତା ଦେଖାଦେବ। ଅଧିକ ଘନିଷ୍ଠତା ମଧ୍ୟ ଦାମ୍ପତ୍ୟ ଜୀବନରେ ଦେଖିବାକୁ ଯିବ। ବ୍ୟବସାୟ ବାଣିଜ୍ୟ କାରବାର ପାଇଁ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା ଆପଣଙ୍କ ପାଇଁ କଷ୍ଟଦାୟକ ସାବ୍ୟସ୍ତ ହୋଇପାରିବ। ଭାବୋନ୍ନତି ମଧ୍ୟ ଆଜି ଆପଣଙ୍କର କ୍ଷୁଣ୍ଣ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କିନ୍ନରମାନଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜ୍ୱଳମୟ ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅନୁରାଧା ନକ୍ଷତ୍ର ଆଗାମୀ ସମୟର କାର୍ଯ୍ୟ ସକାଶେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ବନ୍ଧୁଙ୍କ ଅସଂଯତ କାର୍ଯ୍ୟକଳାପ ଆପଣଙ୍କ ପାଇଁ ସମସ୍ୟାକୁ ବଢ଼ାଇପାରେ। କର୍ମକ୍ଷେତ୍ର କିମ୍ବା ଯାତ୍ରା ସମୟରେ ଅନ୍ୟମନସ୍କତାରୁ କେତେକ ଭୁଲ ମଧ୍ୟ ଆଜି ଆପଣ କରିପାରନ୍ତି। ଜମିଜମା ସମ୍ବନ୍ଧୀୟ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେବାର ମଧ୍ୟ ସୂଚନା ରହିଛି। ସରକାରୀ ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରିବେ। ଗୁରୁଜନ ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆୟ ବୃଦ୍ଧି ପାଇବ। ପରିବାରରେ ଯେତେ ସବୁ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଆଜି ଆପଣ ଅନୁଭବ କରିବେ। ବ୍ୟବସାୟରେ ନାନା ପ୍ରକାରର ସୁବିଧା ସୁଯୋଗ ପ୍ରାପ୍ତ ହେବ। ପରୀକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହୋଇ ହସଖୁସିରେ ଆଜିର ସମୟକୁ ବିତାଇବେ। ଆୟ ଉପାର୍ଜନ ପ୍ରତି ମଧ୍ୟ ସଙ୍କଟ ସୃଷ୍ଟି ହେବ ନାହିଁ। ଆନୁଷ୍ଠାନିକ କାର୍ଯ୍ୟ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ଆଜି ଆପଣ ନିର୍ଭର କରିବେ। ନୂତନ କାର୍ଯ୍ୟ ଆରମ୍ଭ କରି ବିଳମ୍ବ ଆଜି ଆପଣଙ୍କ କାର୍ଯ୍ୟରେ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜ୍ୱଳମୟ ହେବ। ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅଧିକାଂଶ ସମୟ ମାନସିକ ଅବସାଦ ବୃଦ୍ଧି ପାଇବା ଯୋଗୁଁ କୌଣସି କାର୍ଯ୍ୟ ଆପଣଙ୍କର ଉତ୍ସାହପଦ ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ମଧ୍ୟ ମାନସିକ ଅସୁସ୍ଥତାର ଅନ୍ୟ ଏକ କାରଣ ହୋଇପାରେ। ପୂର୍ବଷାଢ଼ା ନକ୍ଷତ୍ରରେ କର୍ମକ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆଲୋଚନା ସ୍ଥଳରେ ଅପମାନଜନକ ସ୍ଥିତିରୁ ମଧ୍ୟ ଆଜି ଆପଣ ସହସା ରକ୍ଷା ପାଇଯିବେ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇବା ସହ ସୁଖ ସମ୍ପତ୍ତି ମଧ୍ୟ ଲାଭ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତି, ଜମି ଏବଂ ଉଚ୍ଚସ୍ତରୀୟ ବାହନ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାରେ ମଧ୍ୟ କୌଣସି ଅସୁବିଧା ଆଜି ହେବ ନାହିଁ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଆଜି ମଧ୍ୟ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମପତ୍ରରେ ଆଜି ସଫଳ ହେବେ। ଅନେକ ପ୍ରକାରର କାର୍ଯ୍ୟରେ ପୂର୍ଣ୍ଣ ପ୍ରାପ୍ୟ ମଧ୍ୟ ଆଜି ଆଦାୟ ହୋଇଯିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ମୁଗଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ରହିବ। ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ଆକସ୍ମିକ ଭାବେ ଆଜି ଆପଣ ଭ୍ରମଣ ସୁଯୋଗ ଲାଭ କରିବେ ଏବଂ ଅଧିକାଂଶ ସମୟ ଆଳପ ଆଲୋଚନାରେ କଟେଇବେ। ଧନିଷ୍ଠା ନକ୍ଷତ୍ରର ବ୍ୟବସାୟିକ କ୍ଷେତ୍ର ମଧ୍ୟମ ପ୍ରକାରର ରହିବ। ସହନଶୀଳତା ଗୁଣ ପାଇଁ ଆଜି ସାମାଜିକ ସ୍ତରରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ସହକର୍ମୀମାନଙ୍କ ସହିତ ଶତ୍ରୁତା ମେଣ୍ଟିଯିବା ଫଳରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ। ମିଷ୍ଟାନ୍ନ ଭୋଜନ, ଉଚ୍ଚ ଆଶା ପୂରଣ ହେବ। ଉଚ୍ଚ ସମ୍ମାନ ପାଇ ମଧ୍ୟ ମାନସିକ ସ୍ଥିରତା ଦେଖାଦେବ। ରାଜନୀତିରେ ମଧ୍ୟ ଆଜି ପ୍ରଶଂସିତ ହେବେ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାରରେ ମଧ୍ୟ ଆଜି ଆପଣ କୃତକାର୍ଯ୍ୟ ହେବେ। ନୂତନ ବନ୍ଧୁଙ୍କ ପାଇଁ ମଧ୍ୟ ଆଜି ଆପଣ ଖୁସି ହୋଇଯିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧ୍ୟ ଆଜି ମଧୁରତା ଆସିଯିବ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ସହ ମୌଜ ମଜଲିସରେ ଆଜି ବ୍ୟସ୍ତ ରହିବେ। ସମୟ ଅନୁକୂଳ ହେଲେ ମଧ୍ୟ କାର୍ଯ୍ୟ ପୂରଣରେ ମଧ୍ୟ ଆଜି ବିଳମ୍ବ ହୋଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ପରିବାରର ଆବଶ୍ୟକତା ପୂରଣ କରିବା ସକାଶେ ଧାର ଉଧାର କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ଶିକ୍ଷାର ସଫଳତା ମଧ୍ୟ ଆଜି ଆପଣ ଲାଭ କରିବେ ଏବଂ ପ୍ରଶଂସିତ ମଧ୍ୟ ଆଜି ଆପଣ ହୋଇପାରନ୍ତି। ସାମାଜିକ ସ୍ତରରେ ଦୀର୍ଘ ଦିନରୁ ଚିନ୍ତା କରୁଥିବା କାର୍ଯ୍ୟଟି ଆଜି ଆପଣଙ୍କର ହଠାତ୍ ହୋଇଯିବ। ପୂର୍ବ ଭାଦ୍ରବ ନକ୍ଷତ୍ର ନୀଚମନା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ପ୍ରଭାବିତ ହେବେ ଓ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ସମସ୍ତ କାର୍ଯ୍ୟର ସମାଧାନ ହୋଇଯିବ। ବସ୍ତ୍ର ଆଭୂଷଣ ଗ୍ରହଣ ମଧ୍ୟ ଆଜି କରିପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାରେ ଉନ୍ନତମାଳର ଫଳ ପ୍ରାପ୍ତି ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ଦୃଢ଼ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରି ଆଜି ଆପଣ ଶାନ୍ତି ପାଇବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିଯିବ। ଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ଆଜି ଆପଣଙ୍କର ବଦଳିଯିବ। ଧାନ ଦୌଡ଼ ଅଧିକ ହେଲେ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍ମକ୍ଷେତ୍ରରେ କୂଟନୀତି ବଳରେ କାର୍ଯ୍ୟ ସାଧନ କରିବେ। କଳା, ସାହିତ୍ୟ ତଥା ସାମାଜିକତା କ୍ଷେତ୍ରରେ ମଧ୍ୟ ଆଶା ଆପଣଙ୍କର ପୂରଣ ହୋଇଯିବ। ଉତ୍ତର ଭାଦ୍ରବ ସକାଶେ ଈଶ୍ୱପରାୟଣ ବିରୋଧୀ କକ୍ଷ ଓ ସକ୍ରିୟ ହୋଇପାରନ୍ତି। ପ୍ରତ୍ୟେକ ସ୍ତରରେ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ମଧ୍ୟ ଆଜି ଆପଣ ସମ୍ମୁଖୀନ ହୋଇପାରନ୍ତି। କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ଲାଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ନେଇ ଅର୍ଥ ସମ୍ପର୍କିତ ଯୁକ୍ତିତର୍କ କଲେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆଜି ଆପଣ ଉତ୍ସାହ ହେବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହୋଇଯିବ ଏବଂ ବନ୍ଧୁଙ୍କର ସମାଗମ ମଧ୍ୟ ହେବ। ମାଲି ମକଦ୍ଦମାରେ ନିଜର ପକ୍ଷ ସପକ୍ଷ ରହିବ। ବ୍ୟବସାୟର ପ୍ରସାର ପ୍ରଚାର କରି ବଢ଼େଇବାକୁ ମଧ୍ୟ ଆଜି ଆପଣ ମନ ବଳାଇବେ। ଦକ୍ଷତା ଅର୍ଜନ ମଧ୍ୟ କରିବେ। ବିଦ୍ୟା କ୍ଷେତ୍ରରେ ମଧ୍ୟ ପ୍ରଶଂସା ପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ପ୍ରସିଦ୍ଧି, ସାମାଜିକ ସ୍ଥିତି, ମାନସିକ ସମ୍ମାନ, ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। କୌଣସି ଅଚିହ୍ନା ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ଲାଲି ରଙ୍ଗର ଗାଈକୁ ପେଟ ପୂରା ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।